ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ। ମୁଁ ପ୍ରିୟ ରଞ୍ଜନ ଆପଣଙ୍କ ସହିତ। ପ୍ରଥମେ headlines. Headlines is brought to you by Khimji Jeweller. Because precious moments are priceless. Khimji, jewelers since 1936. ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର ହେଲେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା, ମିଳିବ କ୍ୟାବିନେଟ୍ ପାହ୍ୟା। ଅବସରପ୍ରାପ୍ତ ଆଇଏଏସ୍ ମଧୁସୂଦନ ପାଢ଼ୀ ରାଜ୍ୟ ନିର୍ବାଚନ କମିଶନ ନିଯୁକ୍ତ। ରାଜ୍ୟପାଳ ନିଯୁକ୍ତି ପ୍ରଦାନ କରିଥିବା ନେଇ ବିଜ୍ଞପ୍ତି ପ୍ରକାଶ। ଗତ 2 ଦଶନ୍ଧି ଧରି ରାଜ୍ୟର ଥିଲା ଶିଳ୍ପ ମରୁଡ଼ି। ମୋଦି ଭଗୀରଥ ସାଜି ଆଣିବେ ଶିଳ୍ପ ଗଙ୍ଗା। ଓଡ଼ିଶାରୁ ଆରମ୍ଭ ହେବ ଶିଳ୍ପ ବିପ୍ଳବ। ସିଆଇଆଇ ନ୍ୟାସନାଲ କାଉନସିଲ ଅଧିବେଶନରେ ହେଲା ମାନସ ମନ୍ଥନ। ରାଜ୍ୟର ଶିଳ୍ପ ସମ୍ଭାବନା ନେଇ ବ୍ୟାଖ୍ୟା କଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଉତ୍କର୍ଷ ଓଡ଼ିଶା କନକ୍ଲେଭର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଗରିବଙ୍କ ରାସନ ଲୁଟୁଥିବା ବଡ଼ବଡ଼ିଆଙ୍କୁ ଚିହ୍ନଟ ପାଇଁ ଇ-କେୱାଇସି ଅଭିଯାନ ଜୋରଦାର। ଜାନୁଆରୀ 31 ସୁଦ୍ଧା ରାସନ କାର୍ଡ ଫେରାଇବାକୁ ଚେତାବନୀ। ସନ୍ଦେହ ଘେରରେ 40 ଲକ୍ଷରୁ ଅଧିକ ହିତାଧିକାରୀ। ଅଯୋଗ୍ୟ ରାସନ କାର୍ଡଧାରୀଙ୍କୁ ମିଳିବ ଦଣ୍ଡ ନା ନେତା ଓ ଅଧିକାରୀ କରିବେ ତଦନ୍ତର ସାମ୍ନା? ଓଡ଼ିଶା ମାଟି ତଳେ ପ୍ରାକୃତିକ ସମ୍ପଦର ଭଣ୍ଡାର। ମୟୂରଭଞ୍ଜ, ନୟାଗଡ଼ ଏବଂ କେନ୍ଦୁଝରରେ ମୂଲ୍ୟବାନ ଧାତବ ସନ୍ଧାନ। ସୁନା, ତମ୍ବା ସାଙ୍ଗକୁ ଅଛି ଲିଥିୟମ୍, ୟୁରାନିୟମ୍। ଜିଆଇଏସ୍ର ସଂକେତ ପରେ ବଢ଼ିଲା ଆଶା। ଖଣିଜ ଉତ୍ତୋଳନ ହେଲେ ଆର୍ଥିକ ଉନ୍ନତି ସହିତ ହେବ ପାରିପାର୍ଶ୍ୱିକ ବିକାଶ। ଦେଶର ପ୍ରତିରକ୍ଷା ଓ ଶକ୍ତି ସଂରକ୍ଷଣ କ୍ଷେତ୍ରକୁ ମିଳିବ ବଳ। ସମ୍ପୂର୍ଣ୍ଣ ଡିଜିଟାଇଜେସନ ସହିତ ନୂଆ ରୂପ ନେବାକୁ ଯାଉଛି ବିଧାନସଭା ୱେଲ୍। ଚଳିତ ବିଧାନସଭା ଅଧିବେଶନରୁ ସମ୍ପୂର୍ଣ୍ଣ ପେପରଲେସ୍ ହେବ ବିଧାନସଭା। କମ୍ପ୍ୟୁଟର କିମ୍ବା ଟ୍ୟାବ୍ ଯୋଗେ ଗୃହ କାର୍ଯ୍ୟ ସମ୍ପାଦନ କରିବେ ବିଧାୟକ। 3ରୁ 4 ଦିନ ମଧ୍ୟରେ କାମ ଶେଷ କରିବାକୁ ଲକ୍ଷ୍ୟ। ପଦକ୍ଷେପକୁ ସ୍ୱାଗତ କଲେ ବିଧାୟକ। ବାରବାଟୀରେ ବିସିସିଆଇର chief curator Ashish Bhowmik pitch ଗ୍ରାଉଣ୍ଡର କଲେ ସ୍ଥିତି ଅନୁଧ୍ୟାନ। କ୍ୟୁରେଟର ଓ ଗ୍ରାଉଣ୍ଡ ଷ୍ଟାଫଙ୍କ ସହିତ ଆଲୋଚନା। 5 ବର୍ଷ ପରେ ବାରବାଟୀକୁ ଫେରିଛି ଆନ୍ତର୍ଜାତିକ ଦିନିକିଆ। ଫେବୃଆରୀ 9ରେ ଭାରତ ଇଂଲଣ୍ଡ ମ୍ୟାଚ୍। ସରକାରଙ୍କର ଇ-କେୱାଇସି ଅଭିଯାନ। ଖୁବ୍ ଶୀଘ୍ର ଯାଞ୍ଚର ସାମ୍ନା କରିବେ ଗରିବଙ୍କ ରାସନ ଲୁଟୁଥିବା ଅଯୋଗ୍ୟ ହିତାଧିକାରୀ। ଜାନୁଆରୀ 31 ଡେଡଲାଇନ୍ ରହିଛି। ଅଯୋଗ୍ୟ ହିତାଧିକାରୀଙ୍କୁ 4 ଦିନରେ ଫେରାଇବାକୁ ପଡ଼ିବ ରାସନ କାର୍ଡ। ସନ୍ଦେହ ଘେରରେ 40 ଲକ୍ଷରୁ ଅଧିକ ଲୋକ। ଏବେ ହିତାଧିକାରୀଙ୍କୁ ମିଳିବ ଦଣ୍ଡ ନା ନେତା ଓ ଅଧିକାରୀ କରିବେ ତଦନ୍ତର ସାମ୍ନା? ସରକାରଙ୍କ ଇ କେୱାଇସି ଅଭିଯାନ। ମାଗଣା ଚାଉଳର ହିତାଧିକାରୀ କରୁଛନ୍ତି ଯାଞ୍ଚର ସାମ୍ନା। ମୋଦିଙ୍କ ଜାମ୍ ଜନଧନ ଆଧାର ମୋବାଇଲ ଧରିବ। କେଉଁ ଧନୀ ନେଇଯାଇଥିଲେ ଗରିବଙ୍କ ଚାଉଳ? ଏବେ ସନ୍ଦେହ ଘେରରେ 40 ଲକ୍ଷରୁ ଅଧିକ ଲୋକ। ଏମାନେ ଖାଲି ଆବେଦନ କରିନଥିଲେ ନା ଅନୁମୋଦନ କରିଥିଲେ ଅଧିକାରୀ? ଅଧିକାରୀ ଚାଲୁଥିଲେ ନେତାଙ୍କ କଥାରେ। ଏବେ ହିତାଧିକାରୀଙ୍କୁ ମିଳିବ ଦଣ୍ଡ ନା ନେତା ଓ ଅଧିକାରୀ କରିବେ ତଦନ୍ତର ସାମ୍ନା? ଜାନୁଆରୀ 31 ଡେଡଲାଇନ୍। ଅଯୋଗ୍ୟଙ୍କ ପାଇଁ ସତର୍କ ଘଣ୍ଟି। ଏବେ ବିଭିନ୍ନ ସ୍ଥାନରୁ ଆସୁଛି ପୁଳା ପୁଳା ପ୍ରମାଣ। ସରକାରୀ କର୍ମଚାରୀ ହାତେଇଛନ୍ତି ରାସନ କାର୍ଡ। ବର୍ଷ ବର୍ଷ ଧରି ଲୁଟୁଛନ୍ତି ଗରିବଙ୍କ ମାଗଣା ଚାଉଳ। ଏମାନଙ୍କୁ 4 ଦିନରେ ଫେରାଇବାକୁ ପଡ଼ିବ ରାସନ କାର୍ଡ, ନହେଲେ ହେବ ଆକ୍ସନ। ବାଲେଶ୍ୱରରେ 2139 ଜଣ ସରକାରୀ କର୍ମଚାରୀ ଚିହ୍ନଟ ପରେ ପୁରୀରେ ବି ଚିହ୍ନଟ ହେଲେଣି 1962 ଜଣ। ଏ ସଂଖ୍ୟା ଆହୁରି ବଢ଼ିପାରେ। ଏହା ଭିତରେ ଯୋଗାଣ ମନ୍ତ୍ରୀ ପୁଣି ଡେଡଲାଇନ୍ ନେଇ ସତର୍କ କରାଇଛନ୍ତି। ବର୍ତ୍ତମାନ ସୁଦ୍ଧା 40,40,000 ହିତାଧିକାରୀ ଇ କେୱାଇସି କରିନାହାନ୍ତି। ସନ୍ଦେହ ହେଉଛି, ଧରାପଡ଼ିବା ଭୟରେ ଏମାନେ ଇ କେୱାଇସି କରିବାକୁ ଆସୁନାହାନ୍ତି। ଡେଡ଼ଲାଇନ୍ ଦିଆହେଇଛି ଜାନୁଆରୀ 31। ନାଇଁ, ଯଦି ବାଇଚାନ୍ସ କିଏ କରିପାରିନଥିବ, ସେ ଆମକୁ ଜଣେଇଲେ ଲିଖିତ ଆକାରରେ ଆମେ ତା ଉପରେ ବିଚାର କରିବୁ। ଇ କେୱାଇସିକୁ ଯେଉଁମାନେ ଆସୁନାହାନ୍ତି, ମାନେ ସେଇଟା one type of surrender. Time ଗଡ଼ିଗଲା ପରେ ଯେଉଁମାନେ ସରେଣ୍ଡର ନ କରିବେ, ତାଙ୍କ ଉପରେ ବାଧ୍ୟ ହେଇକି ଆମେ ଆକ୍ସନ୍ ନେବୁ। ଏବେ ନଜର ପକାନ୍ତୁ ରାସନ କାର୍ଡ ହାତେଇଥିବା ଏ ସରକାରୀ ବାବୁଙ୍କ ତାଲିକା ଉପରେ। ଇଏ ପୁରୀ ଜିଲ୍ଲାର ତାଲିକା। ଏଥିରେ ଇଞ୍ଜିନିୟର, ପୋଲିସ, ଶିକ୍ଷକ, ନର୍ସ, କ୍ଲର୍କ ବି ଅଛନ୍ତି। ପୁରା ଜିଲ୍ଲାରେ ଅଯୋଗ୍ୟଙ୍କ ସଂଖ୍ୟା ବଢୁଛି। ବର୍ତ୍ତମାନ ସୁଦ୍ଧା 1962 ଜଣ ସରକାରୀ କର୍ମଚାରୀ ଚିହ୍ନଟ ହେଲେଣି। କେବଳ ପୁରୀ ମ୍ୟୁନିସିପାଲିଟିରେ ଅଛନ୍ତି 318 ଜଣ, କଣାସରେ 204, ପୁରୀ ସଦରରେ 200, ବ୍ରହ୍ମଗିରି ଓ ଗୋପରେ 154 ଜଣ ସରକାରୀ କର୍ମଚାରୀ ରାସନ କାର୍ଡ ହାତେଇଥିବା ଜଣାପଡ଼ିଛି। ବାବୁଙ୍କ ମାଗଣା ଚାଉଳ ଲୋଭ ଯୋଗୁଁ ଗରିବଟିଏ ରାସନ କାର୍ଡ ତାଲିକାରୁ ବାଦ୍ ପଡୁଛି। ଏବେ ଆକ୍ସନ ଭୟରେ କାର୍ଡ ଫେରାଇବାକୁ ଗହଳି। ପୂର୍ବ ସରକାର ଯେହେତୁ ଜାଣିକିରି କରିଛନ୍ତି, କାରଣ ନିର୍ବାଚନକୁ ଆଖି ଆଗରେ ରଖି ଲୋକ ସମର୍ଥନକୁ ହାତେଇବା ପାଇଁ କିଛି ଅଯୋଗ୍ୟ ଚାକିରିଆ, ଯେଉଁମାନେ ଅଧିକ ବିତ୍ତଶାଳୀ ଲୋକ, ଯେଉଁମାନେ ଆୟ କରିଦେଉଛନ୍ତି, ସେମାନଙ୍କୁ ସାମିଲ କରିଥିଲେ ତାଙ୍କ ନିର୍ବାଚନରେ ସହଯୋଗ କରିବା ପାଇଁ। ସପ୍ଲାଇ ଇନ୍ସପେକ୍ଟର ଅଫିସ ଆଗରେ ଯେଉଁ ସରକାରୀ ଚାକିରିଆମାନଙ୍କର ଲମ୍ବା ଧାଡ଼ି ଲାଗିଛି। ବ୍ୟସ୍ତତା ଭିତରେ ବର୍ତ୍ତମାନ ରାସନ କାର୍ଡ଼ ଫେରାଇବାରେ ଲାଗିଛନ୍ତି। ତ ଏହା ଏକ ଆମେ ନୂଆ ସରକାର ଏବଂ ଭାରତୀୟ ଜନତା ପାର୍ଟିର ମୋହନ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ ଯେ ଆଜି ଏଇଭଳି ପଦକ୍ଷେପ ନେଇଛନ୍ତି। ଆଜି ସରକାରୀ ବାବୁମାନେ ଆଜି ରାସନ କାର୍ଡ଼ ଫେରାଉଛନ୍ତି। ବାଲେଶ୍ୱରରେ ରାସନ କାର୍ଡ ହାତେଇଥିବା ସରକାରୀ କର୍ମଚାରୀଙ୍କ ସଂଖ୍ୟା 2139ରେ ପହଞ୍ଚିଛି। ବାଲିଆପାଳ, ବାହାନଗା ଓ ସିମୁଳିଆ ପରେ ଏବେ ସହରରେ ବାହାରିଛନ୍ତି 52 ବାବୁ, ଯେଉଁମାନେ ବର୍ଷ ବର୍ଷ ଧରି ଲୁଟୁଥିଲେ ଗରିବଙ୍କ ଚାଉଳ। ଡାକ୍ତର, ଇଞ୍ଜିନିୟର, ଶିକ୍ଷକ, ପଞ୍ଚାୟତ ଅଫିସର, ପୋଲିସ ବାବୁଙ୍କୁ ବି ଘାରିଥିଲା ମାଗଣା ଚାଉଳର ଲୋଭ। ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ ଅଛି, ସେ ହିସାବରେ ସମସ୍ତେ ପାଇବେ। ଯଦି କ'ଣ ଏମିତି ଭୁଲଭାଲ ତଥ୍ୟ ଦେଇକି ଯଦି ବେନିଫିସିଆରୀ ହେଇଛନ୍ତି, ସେ ହିସାବରେ district administration or concerned department will do the inquiry, or ଯଦି ଏମିତି କିଛି କାହାର ବି ଅଛି, ବାଇ ପ୍ରୋସେସ୍ ଯେଉଁ ବି ଅଛି, will take action against in such cases. ବିଶେଷ କରି ସରକାରୀ ଚାକିରିଆ ଯେଉଁମାନେ ଲୋଭ ସମ୍ବରଣ ନ କରିକି ନେଇଛନ୍ତି ବା ଦଳୀୟ ଭିତରେ ନେଇଛନ୍ତି ବା ବିଜେଡ଼ିର ଚାଟୁକାର ହେଇକି ନେଇଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବା ଉଚିତ। କୌଣସି ଯୋଗ୍ୟ ହିତାଧିକାରୀ ବଞ୍ଚି ନ ଯାଆନ୍ତୁ, ସେଥିପ୍ରତି ଆମ ସରକାର ପୁରା ଧ୍ୟାନ ଦେବେ। ଓଡ଼ିଶାରେ ଜାତୀୟ ଖାଦ୍ୟ ସୁରକ୍ଷାରେ ରାସନ ପାଉଛନ୍ତି 3,35,00,570 ଜଣ ଲୋକ। ଏଥିରୁ 2,95,89,912 ଜଣ ହିତାଧିକାରୀ ଇ କେୱାଇସି କରିସାରିଛନ୍ତି। ରାଜ୍ୟ ବାହାରେ ରହୁଥିବା 1,30,026 ଜଣ ବି ଇ କେୱାଇସି କରିଛନ୍ତି। ଯୋଗାଣ ମନ୍ତ୍ରୀ କହିଛନ୍ତି, 31 ତାରିଖ ଭିତରେ ଇ କେୱାଇସି କରନ୍ତୁ। ଯଦି ଅଯୋଗ୍ୟ ଅଛନ୍ତି, ସରେଣ୍ଡର କରନ୍ତୁ। ସରକାର ନେବେନି କୌଣସି ଆକ୍ସନ। ପ୍ରଶ୍ନ, ରାସନ କାର୍ଡ ହାତେଇଥିବା 40 ଲକ୍ଷ ଲୋକ ଗଲେ କୁଆଡ଼େ? ବର୍ଷ ବର୍ଷ ଧରି ବିଜେଡି ସରକାର ଏମାନେ ଲୁଟୁଥିଲେ କି ଗରିବଙ୍କ ମାଗଣା ଚାଉଳ? ବ୍ରହ୍ମଗିରୁ କାଳୁଚରଣ ସାହୁ ଓ ବାଲେଶ୍ୱରରୁ ସଞ୍ଜୟ ମହାଳିକଙ୍କ ସହିତ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଓଡ଼ିଶାର ମାଟି ତଳେ ପ୍ରାକୃତିକ ସମ୍ପଦର ଭଣ୍ଡାର। ମୟୂରଭଞ୍ଜ, ନୟାଗଡ଼ ଏବଂ କେନ୍ଦୁଝରରେ ମୂଲ୍ୟବାନ ଧାତବ ସନ୍ଧାନ ହୋଇଛି। ସୁନା, ତମ୍ବା ସାଙ୍ଗକୁ ଅଛି ଲିଥିୟମ୍ ଏବଂ ୟୁରାନିୟମ୍। ଜିଏସ୍ଆଇର ସଂକେତ ପରେ ଆଶା ବଢ଼ିଛି। ଖଣିଜ ଉତ୍ତୋଳନ ହେଲେ ଆର୍ଥିକ ଉନ୍ନତି ସହିତ ହେବ ପାରିପାର୍ଶ୍ୱିକ ବିକାଶ। ଦେଶର ପ୍ରତିରକ୍ଷା ଏବଂ ଶକ୍ତି ସଂରକ୍ଷଣ କ୍ଷେତ୍ରକୁ ମିଳିବ ବଳ। ଓଡ଼ିଶାର ମାଟି ତଳେ ପ୍ରାକୃତିକ ସମ୍ପଦର ଭଣ୍ଡାର। ମୟୂରଭଞ୍ଜ, ନୟାଗଡ଼ ଓ କେନ୍ଦୁଝରରେ ମୂଲ୍ୟବାନ ଧାତବର ସନ୍ଧାନ। ସୁନା, ତମ୍ବା ସାଙ୍ଗକୁ ଅଛି ଲିଥିୟମ୍ ଓ ୟୁରାନିୟମ୍। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ସଂକେତ ପରେ ବଢ଼ିଲା ଆଶା। ମୟୂରଭଞ୍ଜରେ 110.40 ବର୍ଗ କିଲୋମିଟର ଅଞ୍ଚଳରେ ପ୍ରାଥମିକ ସର୍ଭେ ଶେଷ। ଖଣିଜ ଉତ୍ତୋଳନ ହେଲେ ଆର୍ଥିକ ଉନ୍ନତି ସହିତ ହେବ ପାରିପାର୍ଶ୍ୱିକ ବିକାଶ। ଦେଶର ପ୍ରତିରକ୍ଷା ଓ ଶକ୍ତି ସଂରକ୍ଷଣ କ୍ଷେତ୍ରକୁ ମିଳିବ ବଳ। କେବଳ ଲୁହା କି କୋଇଲା ନୁହେଁ, ଓଡ଼ିଶା ମାଟି ତଳେ ରହିଛି ମୂଲ୍ୟବାନ ଧାତବର ଭଣ୍ଡାର। ମୟୂରଭଞ୍ଜ ଜିଲ୍ଲା କେଶରପୁର, ମଦନସାହି, ଦୁଧିଆଶୋଳ ଅଞ୍ଚଳରେ ୟୁରାନିୟମ୍ ଓ ତମ୍ବା ଖଣି ଥିବା ନେଇ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ସଂକେତ ପରେ ସୃଷ୍ଟି ହୋଇଛି ବଡ଼ ଆଶା। ସେହିପରି ନୟାଗଡ଼ରେ ଲିଥିୟମ୍ ଓ କେନ୍ଦୁଝରରେ ସୁନା ରହିଥିବା ନେଇ ସଂକେତ ଦେଇଛି ଜିଏସ୍ଆଇ। ମୟୂରଭଞ୍ଜ ଜିଲ୍ଲାରେ ଆରମ୍ଭ ହୋଇସାରିଛି ପାଇଲଟ ପ୍ରୋଜେକ୍ଟ। ଖଣିଜ ସନ୍ଧାନ ଓ ମାନ ନିର୍ଣ୍ଣୟ ପାଇଁ ୟୁଏନ୍ଏଫ୍ସି G3 ବର୍ଗରେ ଅନୁସନ୍ଧାନ ହୋଇଛି। 110.40 ବର୍ଗ କିଲୋମିଟର ଅଞ୍ଚଳରେ ସର୍ଭେ ଶେଷ ହୋଇଛି। ଏ ଅଞ୍ଚଳ କପର ବେଲ୍ଟର ଏକ୍ସଟେନସନ୍ ବୋଲି। ବିଶେଷଜ୍ଞ କହୁଛନ୍ତି। ୟୁରାନିୟମ ଓ କପର ଷ୍ଟ୍ରାଟେଜିକାଲ ମିନେରାଲ ହୋଇଥିବାରୁ ଖଣିଜ ଉତ୍ତୋଳନ ସଫଳ ହେଲେ ଦେଶର ପ୍ରତିରକ୍ଷା କ୍ଷେତ୍ରକୁ ଶକ୍ତି ଯୋଗାଇବା ସହିତ ସ୍ଥାନୀୟ ଅଞ୍ଚଳର ବିକାଶରେ ବଡ଼ ଭାଗିଦାରୀ ସାଜିବ ବୋଲି ଆଶା ରଖିଛନ୍ତି ଅଞ୍ଚଳବାସୀ। ଏଠି ଆମେ ତ କେବଳ କପରର ଇଏ ଦେଇଛି, ତା ଭିତରେ ଅଲଗା ଜିନିଷ ଥାଇପାରେ, ସେଟା ଜିଓଲୋଜିଷ୍ଟ ମାନେ କହିପାରିବେ ଆଉ। They are seen there's lot of copper over here. ଆଉ ୟୁରେନିୟମ୍ ତ ଆମର ମୟୂରଭଞ୍ଜରେ ଅଛି, କାହିଁକିନା ଆମ ଶିମିଳିପାଳରେ ବି ଇଏ ୟୁରେନିୟମ୍ ଅଛି। ଯଦି ଜିଏସ୍ଆଇଟା ଯଦି ଭଲ କରି ଯଦି ଏଇଟା ଯଦି ଦେଖିବେ, ତ ଆମର ଏଇଠି ଗୋଟେ କପର ଇଣ୍ଡଷ୍ଟ୍ରି ହେଇପାରିବ, ଗୋଟେ ଫ୍ୟାକ୍ଟ୍ରି ହେଇପାରିବ ଆଉ ଲୋକମାନେ ଏଇଠି ଲାଭ ପାଇବେ ଆଉ କାମ ବି ପାଇବେ ଏଇଠି। ଏଇ ମୟୂରଭଞ୍ଜ ଜିଲ୍ଲାର ସେଇ ଏରିଆଟା ହେଉଛି ଏକ୍ସଟେନସନ୍ ଅଫ୍ ସିଂଭୂମ ଡିଷ୍ଟ୍ରିକ୍ଟ। ଆମର ସିଂଭୂମ କପର ବେଲ୍ଟ ବୋଲି ଗୋଟେ ଅଛି, ଯେଉଁଟାକି ସିଂଭୂମ ଜିଲ୍ଲାରେ, ତାର ଏକ୍ସଟେନସନ୍ ବ୍ରାଞ୍ଚଟା ଇଆଡ଼କୁ ଆସିଛି ବୋଲି ଜଣାପଡ଼ୁଛି ଜିଓଲୋଜିକାଲି। ତେଣୁ ଡିଟେଲ୍ ରିସର୍ଚ୍ଚ ହେଲେ ନିଶ୍ଚିତ ଭାବରେ ଯଦି ମାଇନିଂ ହେଲା, ଏ ଏରିଆର ଉନ୍ନତି ହେବ। ପ୍ଲସ୍ ଏ ୟୁରାନିୟମ୍ ଭଳିଆ ଇମ୍ପୋର୍ଟାଣ୍ଟ ମିନେରାଲ୍ ପ୍ଲସ୍ କପର ଭଳିଆ ଇମ୍ପୋର୍ଟାଣ୍ଟ ମିନେରାଲ୍ସ ଆମର ନିଶ୍ଚିତ ଭାବରେ ଓଡ଼ିଶା କିମ୍ବା ଭାରତର ଉନ୍ନତିରେ ନିଶ୍ଚୟ କାମରେ ଆସିବ। ସେହିପରି ଜିଏସ୍ଆଇ ସର୍ଭେରୁ କେନ୍ଦୁଝର ଜିଲ୍ଲାରେ ମଧ୍ୟ ମିଳିଛି ସୁନାଖଣିର ସନ୍ଧାନ। ବାଂଶପାଳ ବ୍ଲକ ତରମାକାନ୍ତ ପଞ୍ଚାୟତ ଜଳଢିଆ ଗାଁରେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ଦ୍ୱିତୀୟ ପର୍ଯ୍ୟାୟ ସର୍ଭେ ଚାଲିଛି। ପ୍ରାଥମିକ ପର୍ଯ୍ୟାୟରେ ସଂଗୃହୀତ ସୁନା ନମୁନା ଅତ୍ୟନ୍ତ ଉଚ୍ଚମାନର ହୋଇଥିବା ଜଣାପଡ଼ିବା ପରେ ସୁନା ଖନନକୁ ନେଇ ଉତ୍ସାହିତ ଅଛନ୍ତି ଅଞ୍ଚଳବାସୀ। ବର୍ଷରୁ ଅଧିକ ସମୟ ଧରି ଜଳଢିଆ ଜଙ୍ଗଲର 21ଟି ସ୍ଥାନରେ ଚାଲିଥିବା ଖଣି ସନ୍ଧାନ କାର୍ଯ୍ୟରେ ସହଯୋଗ କରୁଛନ୍ତି ଗ୍ରାମବାସୀ। 80 ଦଶକରୁ ସୁନା ନମୁନା ସଂଗ୍ରହ କାର୍ଯ୍ୟ ଆରମ୍ଭ ହୋଇଥିବାରୁ ଏ ଜଙ୍ଗଲକୁ ସ୍ଥାନୀୟ ଲୋକେ ସୁନାଖଣି ଜଙ୍ଗଲ ଆଖ୍ୟା ଦେଇଛନ୍ତି। ବାରିପଦାରୁ କ୍ୟାମେରା ପର୍ସନ ହରିକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ ଦାସ, ବାଙ୍ଗିରିପୋଷିରୁ ସତ୍ୟଜିତ କଲିଆ ଓ କେନ୍ଦୁଝରରୁ ମାଷ୍ଟର ସରିନମଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସମୟ ସରିଛି, ସାରା ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର। ମୁଁ ପହଞ୍ଚେ ଦୁର୍ଗମ ଅପନ୍ତରା ଓଡ଼ିଶାରେ।